ସମସ୍ତଙ୍କୁ ମୋ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ପରିସଂଖ୍ୟାନ ଟପିକରେ ଥିବା କେନ୍ଦ୍ରୀୟ ପ୍ରବଣତା ସମ୍ପର୍କରେ। ଦଶମ ଶ୍ରେଣୀ ଯେଉଁ ପରିସଂଖ୍ୟାନ ଟପିକଟି ଅଛି, ଆମେ ପରିସଂଖ୍ୟାନରେ ତିନି ପ୍ରକାର କେନ୍ଦ୍ରୀୟ ପ୍ରବଣତା ଦେଖୁ। ଗୋଟେ ହେଲା ମାଧ୍ୟମାନ, ଗୋଟେ ହେଲା ମଧ୍ୟମା, ଏବଂ ଗୋଟେ ହେଲା ଗରିଷ୍ଠକ। ପ୍ରଥମେ ଆମେ ଆଲୋଚନା କରିବା ମାଧ୍ୟମାନ ସମ୍ପର୍କରେ। ପୁଣି ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରିବାର ବିଭିନ୍ନ ସୋପାନ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ସବୁ ରହିଛି। ସେହି ପ୍ରକ୍ରିୟା ଗୁଡ଼ିକ ବିଷୟରେ ଆମେ ଗୋଟେ ଗୋଟେ ଆଲୋଚନା କରିବା। ଆଜି ପ୍ରଥମେ ମାଧ୍ୟମାନ ନିର୍ଣ୍ଣୟର ସବୁଠାରୁ ସରଳ ଉପାୟ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆସ ପିଲାମାନେ ଆଲୋଚନା ଆରମ୍ଭ କରିବା ମାଧ୍ୟମାନରୁ। ତାହେଲେ ପରିସଂଖ୍ୟାନର ଗୋଟିଏ କେନ୍ଦ୍ରୀୟ ପ୍ରବଣତା, ତା'ର ନାଁ ହେଉଛି ମାଧ୍ୟମାନ, ବା ତାକୁ ଯାହାକୁ କହନ୍ତି ମିନ୍, ତାହାକୁ ଏମ୍ ସିମ୍ବଲ୍ ଦ୍ୱାରା ସୂଚିତ କରାଯାଏ। ମାଧ୍ୟମାନ ମିନ୍, ବା ଯାହାକୁ ଏମ୍ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ମାଧ୍ୟମାନ କହିଲେ ପିଲାମାନେ, ମାଧ୍ୟମାନ ତୁମ ପାଇଁ ନୂଆ ଶବ୍ଦ ହୋଇପାରେ। ତୁମେ କେବେ ଆଗରୁ ମାଧ୍ୟମାନ ସମ୍ପର୍କରେ ଶୁଣିନଥିବ, କିନ୍ତୁ ମାଧ୍ୟମାନ ତୁମେ ପୂର୍ବରୁ ନିର୍ଣ୍ଣୟ କରିଛ। ତାହା ମାଧ୍ୟମାନ ନାମରେ ନହୋଇ ଗୋଟେ ଅଲଗା ନାମରେ ହୋଇଛି, ଅତି ଚିର ପରିଚିତ ନାମ। ତୁମେ ପୂର୍ବରୁ ହାରାହାରି ନିର୍ଣ୍ଣୟ କରିଛ। ତୁମେ ପୂର୍ବରୁ ଯେଉଁ ହାରାହାରି ନିର୍ଣ୍ଣୟ କରିଛ, ସେହି ହାରାହାରି ହିଁ ମାଧ୍ୟମାନ। ତୁମେ ଯେଉଁ ହାରାହାରି ନିର୍ଣ୍ଣୟ କରିଛ, ତାହା ହିଁ ମାଧ୍ୟମାନ। ମାଧ୍ୟମାନ ଶବ୍ଦଟି ଶୁଣିଲେ ତୁମମାନଙ୍କ ମନ ମଧ୍ୟରେ ଡର ଆସୁଥିବ, ଯେ ଗୋଟେ ନୂଆ ଶବ୍ଦ ଆସିଲା, ନୂଆ ପ୍ରକାର ପାଠ ଆସିଲା। କିନ୍ତୁ ପ୍ରକୃତରେ ମାଧ୍ୟମାନ ତୁମ ପାଇଁ ନୂଆ ନୁହେଁ। ତୁମେ ଯେଉଁଟା ହାରାହାରି ନିର୍ଣ୍ଣୟ କରୁଥିଲ, ହାରାହାରି ସ୍ଥାନରେ ଆମେ ମାଧ୍ୟମାନ ଶବ୍ଦଟିକୁ ବସାଇ ପାରିବା। ଯେମିତି ମନେକର 15, 16, 17, 18 ଚାରୋଟି ସଂଖ୍ୟା ଅଛି। ତୁମେ ପୂର୍ବରୁ ଯାହା ଜାଣିଛ, ଏ ଚାରୋଟି ସଂଖ୍ୟାର ହାରାହାରି କେମିତି ନିର୍ଣ୍ଣୟ କର, ନା 15, 15, 16, 17, 18 ଯୋଗ କରାଯାଏ ଏବଂ 4 ଦ୍ୱାରା ଭାଗ କରାଯାଏ। ହାରାହାରି କହିଲେ ସମସ୍ତ ମୁଠ ରାଶିକୁ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାକୁ କହନ୍ତି ହାରାହାରି। ତାହେଲେ 15, 16, 17, 18 ଏଡ଼୍ କରିକି ଆମେ 4 ଦ୍ୱାରା ଭାଗ କଲେ ଯେଉଁଟା ମିଳିଲା, ଏହାକୁ ତୁମେ ପୂର୍ବରୁ ବହୁତ ଥର ନିର୍ଣ୍ଣୟ କରିଛ। ତଳ ଶ୍ରେଣୀରେ ତୁମେ ଯେତେବେଳେ ଏହାକୁ କ'ଣ କହୁଥିଲ, ସେତେବେଳେ ତାକୁ ସେତେବେଳେ କହୁଥିଲ ହାରାହାରି। ଆଜି ଦିନରେ ତୁମେ କହିବ ଯେ ଏହା ହେଲା 15, 16, 17, 18 ଏହା ହେଲା ମାଧ୍ୟମାନ। ଏହା ହେଲା ଫଣ୍ଡାମେଣ୍ଟାଲ, ଡରିବାର ନାହିଁ କୌଣସି କଥାରେ। ମାଧ୍ୟମାନ ହେଉଛି ହାରାହାରି। ଯେତେ ବଡ଼ ଫର୍ମୁଲା ଆସୁ, ଯେତେ ବଡ଼ ବଡ଼ ଗଣିତ ତୁମକୁ କଷିବାକୁ ଦିଆଯାଉ ପଛେ, କିନ୍ତୁ ଗୋଟିଏ କଥା ପିଲାମାନେ ମନରେ ରଖିଥିବ, ମାଧ୍ୟମାନ ଅର୍ଥ ହାରାହାରି। କେବଳ ପରିସଂଖ୍ୟାନ ନାମଟି, ସେଥିରେ ଥିବା ଲବ୍ଧାଙ୍କ, ବାରମ୍ବାରତା, ରାଶିକୃତ ବାରମ୍ବାରତା, ସଂଭାଗ, ମାଧ୍ୟମାନ, ଏହି ଶବ୍ଦଗୁଡ଼ିକ ତୁମ ପାଇଁ ଗୋଟେ ନୂଆ ପ୍ରକାର ମନ ଭିତରେ ଗୋଟେ ନୂଆ ପ୍ରକାର ଗୋଟେ ଯେମିତି ସଞ୍ଚାର କରୁଥିବ, ନୂଆ ପ୍ରକାର ଗୋଟେ ଆଶଙ୍କା। କିନ୍ତୁ ମାଧ୍ୟମାନ ତୁମ ପାଇଁ ନୂଆ ନୁହେଁ, ମାଧ୍ୟମାନ ହେଲା ହାରାହାରି। ତାହେଲେ ଯେଉଁ କଥାଟି ତୁମେ ହାରାହାରି ବୋଲି କହୁଥିଲ, ଯେଉଁଟାକୁ ଆମେ କୌଣସି ସଂଖ୍ୟାଗୁଡ଼ିକର, କୌଣସି ରାଶିଗୁଡ଼ିକର ହାରାହାରି ନିର୍ଣ୍ଣୟ କଲାବେଳେ ଯେଉଁଟା ତୁମେ ହାରାହାରି ବୋଲି ଲେଖୁଥିଲ, ସେଇ ଜାଗାରେ ତୁମେ ତାକୁ ମାଧ୍ୟମାନ ବୋଲି ଲେଖିବ। ଆମେ ଯେତେବେଳେ ରାଶିଗୁଡ଼ିକ ବୋଲି କହୁଥିଲେ, ଆମେ ସେଗୁଡ଼ିକୁ ବର୍ତ୍ତମାନ କ'ଣ ବୋଲି କହିବା, ନା ଲବ୍ଧାଙ୍କ ବୋଲି କହିବା। ସେଗୁଡ଼ିକୁ ଆମେ ଲବ୍ଧାଙ୍କ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଆମେ ସିଧା ମାଧ୍ୟମାନଙ୍କୁ ଯିବା। ମନେକର ତୁମେ ଗୋଟେ ଜଙ୍ଗଲକୁ ଯାଇଥିଲ, ସେଠି ତୁମେ 5 ଗଛ ଦେଖିଲ, 69 meter, 70 meter, 71 meter, 72 meter ଏବଂ 73 meter। ଏହିପରି 5 ଗଛ ତୁମେ ଦେଖିଲ, ତାହେଲେ ଏଗୁଡ଼ିକ ହେଲା ଲବ୍ଧାଙ୍କ। ତାହେଲେ ଏହି ଗଛଗୁଡ଼ିକର ହାରାହାରି ଉଚ୍ଚତା କେତେ, ଯେଉଁ ପ୍ରଶ୍ନ, ଏହି ଗଛଗୁଡ଼ିକର ମାଧ୍ୟମାନ ଉଚ୍ଚତା କେତେ, ସିଏ ବି ସେହି ପ୍ରଶ୍ନ। ଅର୍ଥାତ୍ 69, 70, 71, 72 ଏବଂ 73 ମାଧ୍ୟମାନ କେତେ, ନା 69 + 70 + 71 + 72 + 73 ÷5।
ତାହେଲେ ଏହା ହିଁ ହେଲା ମାଧ୍ୟମାନ। ତେଣୁ ଯେକୌଣସି ସମୟରେ ଏଇ ଯେଉଁ ମାଧ୍ୟମାନ ଆମେ ନିର୍ଣ୍ଣୟ କଲେ, ଏଥିରୁ ଆମେ ଶିଖିଲେ କୌଣସି ବି ସମୟରେ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେଲେ କୌଣସି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବାର ସବୁଠାରୁ ସହଜ ଉପାୟ ହେଲା ଯେ ଆମେ ଏଗୁଡ଼ିକୁ ଯୋଗ କରିବା, ଯେତେଟି ଲବ୍ଧାଙ୍କ ଅଛି ସେହି ସଂଖ୍ୟା ଦ୍ୱାରା ଭାଗ କରିବା। ଅର୍ଥାତ୍ ମାଧ୍ୟମାନ ନିର୍ଣ୍ଣୟ କରିବାର ସବୁଠାରୁ ସହଜ ଉପାୟ ହେଲା ଲବ୍ଧାଙ୍କମାନଙ୍କର ସମଷ୍ଟି ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, ଲବ୍ଧାଙ୍କ ସଂଖ୍ୟା। ଅର୍ଥାତ୍ ତୁମମାନଙ୍କୁ ଦେଖିବାକୁ ପଡ଼ିବ କେତୋଟି ଲବ୍ଧାଙ୍କ ଅଛି, ସେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବାହାର କରିବ, ମାନେ ଯୋଗଫଳ ବାହାର କରିବ, ଏବଂ ଯେତୋଟି ଲବ୍ଧାଙ୍କ ଅଛି ସେଇ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ତାହା ହିଁ ହେଲା ମାଧ୍ୟମାନ। ସଂକ୍ଷିପ୍ତ ପ୍ରଣାଳୀ ହେଉ, ସୋପାନ ବିଚ୍ୟୁତି ପ୍ରଣାଳୀ ହେଉ, ଡରିବାର ନାହିଁ, ସବୁଥିରେ ଏହା ହିଁ ହେଉଛି ମୂଳ ଭିତ୍ତି ମାଧ୍ୟମାନ ନିର୍ଣ୍ଣୟ କରିବାର, ଯେ ମାଧ୍ୟମାନ ସମାନ ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ ଏଇ ଯେଉଁ ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା ହେଲା ଲବ୍ଧାଙ୍କମାନଙ୍କର ହାରାହାରି। ପିଲାମାନେ, ମାଧ୍ୟମାନ ଯେ ହାରାହାରି ଏଇ କଥାଟା ଯେମିତି ତୁମେ ଭୁଲି ନଯାଅ ଯେକୌଣସି ସମୟରେ, ତାହେଲେ ଏହା ହେଉଛି ସବୁଠାରୁ ସହଜ ବାଟ ଏବଂ ଆମେ ବର୍ତ୍ତମାନ ପରିସଂଖ୍ୟାନର ପ୍ରାରମ୍ଭିକ ସ୍ଥିତିରେ ଅଛୁ। ଯେକୌଣସି ଲବ୍ଧାଙ୍କ ଗୁଡ଼ିକ ଆମକୁ ଦେଲେ, ମନେକର ଆମେ କହିଲେ 25, 27, 29, 30, 31, 35, 37 ଏଗୁଡ଼ିକ ମନେକର ଲବ୍ଧାଙ୍କ ଦିଆଯାଇଛି, ତାହେଲେ ଏମାନଙ୍କର ମାଧ୍ୟମାନ କେତେ? ତାହେଲେ ଏମାନଙ୍କର ସମଷ୍ଟି ପ୍ଲସ୍ କରିବା, ଏମାନଙ୍କୁ ସମଷ୍ଟି ନିର୍ଣ୍ଣୟ କରିବା, ଗଣିବା କେତେ ଗୁଡ଼ାଏ ଲବ୍ଧାଙ୍କ ଅଛି, 1, 2, 3, 4, 5, 6, 7 ଲବ୍ଧାଙ୍କ, ତାହେଲେ ଆମେ 7 ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ, ସବୁଠାରୁ ସରଳ ବାଟ ହେଲା ମାଧ୍ୟମାନ ନିର୍ଣ୍ଣୟ କରିବାର, ଯେ ସରଳ ସହିତ ମୂଳ ଭିତ୍ତି ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା ଅର୍ଥ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଦେଖ ପିଲାମାନେ। ମନେକର ସେମିତି ତୁମେ ଗଛର ଉଚ୍ଚତା ଦେଖିଲ, ଉଚ୍ଚତା ମିଟରରେ ଦିଆଯାଇଛି, ଏବଂ ଦେଖିଲ 69 meter ଗୋଟିଏ ଗଛ, 70 meter 2 ଗଛ, 71 meter 3 ଗଛ, 72 meter 2 ଗଛ, 73 meter ମନେକର 2 ଗଛ ତୁମେ ସେ ଜଙ୍ଗଲରେ ଦେଖିଲ। ତାହେଲେ 69 ଗୋଟିଏ ଗଛ, 70 meter 2 ଗଛ, 71 meter 3 ଗଛ, 72 meter 2 ଗଛ, 73 meter 2 ଗଛ। ତାହେଲେ ଗଛର ଉଚ୍ଚତା ଦିଆଯାଇଛି 69 meter, 70 meter, 71 meter, 72 meter, 73 meter, ଏବଂ ଗଛ ସଂଖ୍ୟା ସବୁ ଦିଆଯାଇଛି। ଏହାର ଅର୍ଥ ହେଲା ଇଏ ହେଉଛି ଲବ୍ଧାଙ୍କ ଏବଂ ଇଏ ହେଉଛି ତୁମର ବାରମ୍ବାରତା, ଯେଉଁଟା ତୁମେ ନବମ ଶ୍ରେଣୀ ନିର୍ଣ୍ଣୟ କରୁଥିଲ, ଇଏ ହେଉଛି ତୁମର ବାରମ୍ବାରତା। ବର୍ତ୍ତମାନ ଯଦି ମାଧ୍ୟମାନ ନିର୍ଣ୍ଣୟ କରିବାକୁ ମୁଁ ତୁମକୁ କହେ, ପିଲାମାନେ ମାଧ୍ୟମାନ ନିର୍ଣ୍ଣୟ କର, ତାହେଲେ ପୂର୍ବ ଫର୍ମୁଲା ତୁମେ ଯାହା ଶିଖିଛ ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, ଯେକୌଣସି ପିଲାର ମନକୁ ଆସିଯିବ ଯେ ଆମେ 69, 70, 71, 72, 73 ଯୋଗ କରିଦେବା, ଦେଇକି 5 ଦ୍ୱାରା ଭାଗ କରିବା, ଏଇ ସୂତ୍ରଟି ଆସିବ। କିନ୍ତୁ ପିଲାମାନେ, ଏଇ କଥାଟି ଆମେ କାହିଁକି କହିବା ନା, ଯେହେତୁ ଆମକୁ ଦେଖାଯାଉଛି ଲବ୍ଧାଙ୍କ ହେଉଛି ଏତିକି ଏବଂ ଲବ୍ଧାଙ୍କ ସଂଖ୍ୟା ହେଉଛି 5, ଅର୍ଥାତ୍ ଆମେ ପରିସଂଖ୍ୟାନଟା ଆମେ ଭଲ ଭାବେ ବୁଝିନାହୁଁ। ମୋର କହିବାର ଅର୍ଥ ହେଲା 69 meter ଗୋଟିଏ ଗଛ, ତାହେଲେ ଆମେ ଯଦି ଏଇ ସାରଣୀ ଆକାରରେ ଯେଉଁଠି ଦିଆଯାଇଛି ଆମେ ତାକୁ ନିଜ ଇଚ୍ଛା ସୁବିଧା ଅନୁସାରେ ଯଦି ଆମେ ତାକୁ ଖୋଲିକି ଲେଖିବା, ତାହେଲେ ଗୋଟିଏ 69, 79 70 2 ଗଛ, 71 3 ଗଛ, 71 3 ଗଛ, 72 2 ଗଛ, 73 ମଧ୍ୟ 2 ଗଛ। ତାହେଲେ ପିଲାମାନେ କହିଲେ ଦେଖି ଲବ୍ଧାଙ୍କ କେତେଟି, ଗଣିଦିଅ 10, କିନ୍ତୁ ଏଠି ଦେଖାଯାଉଥିଲା କେତେଟି, 5, କିନ୍ତୁ ପ୍ରକୃତରେ କେତୋଟି, 10। ଅର୍ଥାତ୍ 2, 1, 3, 3, 6, 2, 8, 2, 10। ତାହେଲେ ଏଇ ଯେଉଁ ବାରମ୍ବାରତାମାନଙ୍କର ସମଷ୍ଟି ହିଁ ଲବ୍ଧାଙ୍କ ସଂଖ୍ୟା। ଯେତେବେଳେ ଆମେ ଲବ୍ଧାଙ୍କମାନଙ୍କର ମୋଟ ସମଷ୍ଟି ବାହାର କରିବା,
ସେତେବେଳେ ଏମାନଙ୍କୁ ଯୋଗ କରିବା। ଯୋଗ କରିବା ଅର୍ଥ ହେଲା ମାନେ କ'ଣ ନା ଗୋଟିଏ 69 ଦୁଇଟି 70 ତାହେଲେ ଦୁଇଟି 70ର ଯୋଗଫଳ ଅର୍ଥ 70 × 2 ତିନୋଟି 71ର ସମଷ୍ଟି ଅର୍ଥ 71 × 3 ଦୁଇଟି 72ର ସମଷ୍ଟି ଅର୍ଥ 72 × 2 ଦୁଇଟି 73ର ସମଷ୍ଟି ଅର୍ଥ 73 × 2 ତାହେଲେ ଏମାନଙ୍କୁ ଯୋଗ କରି ଆମେ ସମଷ୍ଟି ବାହାର କରି 10 ଦ୍ୱାରା ଭାଗ କରିବା। ତାହେଲେ ଏଇ ଯେଉଁ କଥାଟି ଗୋଟେ ତୁମକୁ ଗୋଟେ ସାରଣୀ ଦିଆଯିବ ତାକୁ ତୁମେ ଅଲଗା କରି ଲେଖିବ। ମନେକର 50ଟି ଲବ୍ଧାଙ୍କ ଥାଆନ୍ତା, ବହୁତ ଅଧିକ ଲବ୍ଧାଙ୍କ ରହିଲେ ଏମିତି ଲେଖିବା ସୁବିଧାଜନକ ନୁହେଁ। ସେଥିପାଇଁ କ'ଣ କରାଯାଏ ପିଲାମାନେ ନା ଏକୁ ସହଜ ଉପାୟ, ଆମେ ଦଶମ ଶ୍ରେଣୀ ସହଜ ଉପାୟରେ ଲେଖିବା ପାଇଁ ଆମେ କ'ଣ କରୁ, ସିଧାସଳଖ ସାରଣୀରେ ଏଇ ସମଷ୍ଟି ଆମେ ନିର୍ଣ୍ଣୟ କରିଦେଉ। 61 ଗୋଟିଏ 69 ତେଣୁ ଗୋଟିଏ 69ର ସମଷ୍ଟି ହେଲା 69। ଦୁଇଟି 70 ତାହେଲେ ଦୁଇଟି 70 ହେଲା 2 × 70 = 140। ତିନିଟି 71 ତାହେଲେ 213। ଦୁଇଟି 72ର ସମଷ୍ଟି 144। ଦୁଇଟି 73ର ସମଷ୍ଟି 146। ତାହେଲେ ଇଏ ଆମେ ଗୋଟି ଗୋଟିକା ଇଏ 10ଟି ଲବ୍ଧାଙ୍କର ସମଷ୍ଟି ଏଇଠି ଲେଖାଯାଇଛି। ଏଇଠି ଆମେ ସମଷ୍ଟି ଯଦି ନିର୍ଣ୍ଣୟ କରିବା ତାହେଲେ ଏଇ ଯେଉଁ ସମଷ୍ଟିଟା ବାହାରିବ ଇଏ ହେଉଛି ମୋଟ 10ଟି ଲବ୍ଧାଙ୍କର ସମଷ୍ଟି। 9, 3, 12, 4, 16, 6, 22, 6, 4, 10, 11, 15, 6, 21, 3, 4, 2, 6, 1, 7, 712। ତାହେଲେ 10ଟି ଲବ୍ଧାଙ୍କର ସମଷ୍ଟି ହେଉଛି 712। ତାହେଲେ ଲବ୍ଧାଙ୍କମାନଙ୍କର ସମଷ୍ଟି ହେଲା 712 ଏବଂ ଲବ୍ଧାଙ୍କ ସଂଖ୍ୟା ହେଉଛି 10 ତାହେଲେ 71.2। ମାଧ୍ୟମାନ ହେଲା 71.2। ତାହେଲେ ମାଧ୍ୟମାନ ହେଲା 71.2। ଅର୍ଥାତ୍ ଏଇ ଯେଉଁ ଆମେ ବାହାର କଲେ 69 ସେ ଏଇ ଯେଉଁ ବାହାର କଲେ ମାନେ କେମିତି ବାହାର କରିଛୁ ଆମେ ନା ଲବ୍ଧାଙ୍କ ଯଦି ଏକ୍ସ ହୁଏ ଇଏ ଯଦି ଏଫ୍ ହୁଏ ତାହେଲେ ଇଏ ହେଉଛି ଏଫ୍ ଏକ୍ସ। ତାହେଲେ ଇଏ ସମସ୍ତେ ଜଣେ ଜଣେ ଏଫ୍ ଏକ୍ସ ତାହେଲେ ୟାକୁ ଆମେ ଲେଖିବା ସିଗ୍ମା ଏଫ୍ ଏକ୍ସ ଏବଂ ବାରମ୍ବାରତାମାନଙ୍କର ସମଷ୍ଟିକୁ ଆମେ ଲେଖିବା ସିଗ୍ମା ଏଫ୍। ତେଣୁ ମାଧ୍ୟମାନ ଏମ୍ ନିର୍ଣ୍ଣୟ କରିବାର ସୂତ୍ର ହେଲା ସିଗ୍ମା ଏଫ୍ ଏକ୍ସ ବାଇ ସିଗ୍ମା ଏଫ୍, ଅର୍ଥାତ୍ 712 / 10 = 71.2। ମୋର କହିବା କଥା ତୁମମାନଙ୍କୁ ଗଣିତ ସମାଧାନ କଲାବେଳେ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ଦେଲାବେଳେ ତୁମ ପାଇଁ ଏତିକି ସାରଣୀରେ ଦିଆଯାଇଥିବ, ଲବ୍ଧାଙ୍କ ବାରମ୍ବାରତା ଦିଆଯାଇଥିବ, ତୁମକୁ ଗୋଟେ ଏକ୍ସଟ୍ରା କଲମ୍ କରିବାକୁ ପଡ଼ିବ ଏଫ୍ ଏକ୍ସ ଏବଂ ସମସ୍ତ ଏଫ୍ ଏକ୍ସ ମାନଙ୍କର ସମଷ୍ଟି ହେଉଛି ସିଗ୍ମା ଏଫ୍ ଏକ୍ସ, ସମସ୍ତ ବାରମ୍ବାରତାମାନଙ୍କର ସମଷ୍ଟି ହେଲା ସିଗ୍ମା ଏଫ୍। ତାପରେ ଏମାନଙ୍କର ମୂଲ୍ୟ ନେଇ ଫର୍ମୁଲାରେ ପକାଇଲେ ଆମେ ମାଧ୍ୟମାନଟି ପାଇଯିବୁ। ବର୍ତ୍ତମାନ ମନକୁ ପ୍ରଶ୍ନ ଆସୁଥିବ ଯଦି ସଂଭାଗ ଥିବ ତାହେଲେ କ'ଣ କରାଯିବ, ସଂଭାଗ ରହିଲେ କ'ଣ କରିବା ନା ସଂଭାଗ ରହିଲେ ମନେକର ସଂଭାଗ ଏବଂ ବାରମ୍ବାରତା ଦିଆଯାଇଛି। ସଂଭାଗ ଗୁଡ଼ିକ ମନେକର ଏହିପରି ଦିଆଯାଇଛି 0 ରୁ 10, 10 ରୁ 20, 20 ରୁ 30 ଇତ୍ୟାଦି। ମନେକର ଏହାର ବାରମ୍ବାରତା 2, ଏହାର ବାରମ୍ବାରତା 3, ଏହାର ବାରମ୍ବାରତା 5 ଦିଆଯାଇଛି। ତାହେଲେ ଏ ସମୟରେ ଆମେ କ'ଣ କରିବା ନା 2କୁ 0 ସହିତ ଗୁଣିବା, ବା ଆମ ପାଇଁ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ନାହିଁ। 0 ରୁ 10 କହିଲେ 0, 1, 2, 3, 4, 5, 6, 7, 8, 9 କାହା ସହିତ ଆମେ ଗୁଣିବା ନା ଆମେ ସଂଭାଗର ମଧ୍ୟବିନ୍ଦୁ ନେବା, ମଧ୍ୟବିନ୍ଦୁକୁ ଲବ୍ଧାଙ୍କ ହିସାବରେ ବ୍ୟବହାର କରିବା, ମଧ୍ୟବିନ୍ଦୁକୁ ଆମେ ଏକ୍ସ ହିସାବରେ ବ୍ୟବହାର କରିବା। ତାହେଲେ 0 + 10 ତାହେଲେ 5, 10 + 20/2 0 + 10/2 ହେଲା 5, 10 + 20/2 ହେଲା 15, ଅର୍ଥାତ୍ ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବାଇ 2। ବର୍ତ୍ତମାନ ଆମେ ମଧ୍ୟବିନ୍ଦୁକୁ ଲବ୍ଧାଙ୍କ ହିସାବରେ ବ୍ୟବହାର କରି ନେକ୍ସଟ ଆମେ ପୂର୍ବପରି ଏଫ୍ ଏକ୍ସ ନିର୍ଣ୍ଣୟ କରିବା, ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିବା, ସିଗ୍ମା ଏଫ୍ ନିର୍ଣ୍ଣୟ କରିବା ଏବଂ ଫର୍ମୁଲା ପକାଇବା ଏମ୍ ସମାନ ସିଗ୍ମା ଏଫ୍ ଏକ୍ସ ବାଇ ସିଗ୍ମା ଏଫ୍। ଏତିକି ଏତିକି ଯେଉଁ ଆମେ ଯାହା ଦୁଇଟି ଏକ୍ଜାମ୍ପଲ୍ ନେଇକି ଯାହା କଲେ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଥିବ। ହୁଏତ ପ୍ରଶ୍ନ ଦେବାରେ କିଛି କମ୍ପ୍ଲିକେସି ଥାଇପାରେ, ଜଟିଳତା ଥାଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ମାଧ୍ୟମାନେ ନିର୍ଣ୍ଣୟ କରିବାର ପ୍ରଥମ ବାଟ ହେଲା, ମୂଳ ଭିତ୍ତି ହେଲା ଲବ୍ଧାଙ୍କମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏହା ହେଲା ମାଧ୍ୟମାନେ ନିର୍ଣ୍ଣୟ କରିବାର ପ୍ରଥମ ପ୍ରକ୍ରିୟା, ପ୍ରଥମ ପଦ୍ଧତି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ବୁଝିପାରିଥିବ।
ଏବଂ ଅନୁସରଣୀ 5A ଏହି ସମ୍ପର୍କୀୟ କିଛି ପ୍ରଶ୍ନକୁ ନିଜେ ଟ୍ରାଏ କରିବ ଏବଂ କିଛି ଅସୁବିଧା ହେଲେ କମେଣ୍ଟ ବକ୍ସରେ ମୋ ପାଖକୁ ଦେଇ ପଠାଇବ, ମୁଁ ତା'ର ସମାଧାନ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।